ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏକ ଏମିତି ବିଷୟ ଯାହା ଉପରେ ଗତ ଏକ ବର୍ଷ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ନାମରୁ ଧାମ ଶବ୍ଦ ହଟାଇ ଦିଆଯାଇଛି। ତେବେ କାହିଁକି ଏହି ନିଷ୍ପତ୍ତି ନିଆଗଲା? କିଏ ପ୍ରଥମେ ଜଗନ୍ନାଥ ଧାମ ନାମ ଦେଇଥିଲେ? କେବେ ଏହି ବିବାଦ ଆରମ୍ଭ ହୋଇଥିଲା ଏବଂ କାହିଁକି ଓଡ଼ିଶାର ଏହାକୁ ନେଇ ଏତେ ବିରୋଧ ଦେଖାଯାଉଥିଲା? ଆସନ୍ତୁ ସମ୍ପୂର୍ଣ୍ଣ ଘଟଣାକ୍ରମ ଜାଣିବା। ପଶ୍ଚିମବଙ୍ଗର ସମୁଦ୍ରତଟ ସହର ଦୀଘାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। 30 ଏପ୍ରିଲ 2025ରେ ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ଏବଂ ଉଦ୍ଘାଟନ କରିଥିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଦ୍ଘାଟନ ସମୟରେ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କୁହାଯାଇଥିଲା। 30 ଏପ୍ରିଲରେ ମନ୍ଦିର ଉଦ୍ଘାଟନ ପରେ ତୁରନ୍ତ ଓଡ଼ିଶାରେ ବିରୋଧ ଆରମ୍ଭ ହୋଇଥିଲା। ଅନେକ ସେବାୟତ, ଧାର୍ମିକ ଗୁରୁ, ଗଜପତି ମହାରାଜ ଏବଂ ସାଧାରଣ ଭକ୍ତମାନେ କହିଥିଲେ ଯେ ଜଗନ୍ନାଥ ଧାମ ନାମ କେବଳ ପୁରୀ ପାଇଁ ବ୍ୟବହୃତ ହୁଏ, କାରଣ ପୁରୀ ହେଉଛି ହିନ୍ଦୁ ଧର୍ମର ଚାରିଟି ପବିତ୍ର ଧାମ ମଧ୍ୟରୁ ଗୋଟିଏ ଧାମ। ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱର ଏବଂ ପୁରୀ ହେଉଛି ଚାରି ପବିତ୍ର ଧାମ। ତେଣୁ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା ଉଚିତ ନୁହେଁ। ଏହା ପୁରୀର ଐତିହ୍ୟ ଓ ଧାର୍ମିକ ମହତ୍ତ୍ୱକୁ କ୍ଷତି ପହଞ୍ଚାଇପାରେ ବୋଲି ଅନେକ କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖି ଧାମ ଶବ୍ଦ ବ୍ୟବହାର ନ କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ଏହା କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବନା ସହ ଜଡ଼ିତ। କିନ୍ତୁ ସେତେବେଳେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଥିଲେ ମମତା ବାନାର୍ଜୀ। ପ୍ରଥମେ ସେ ସରକାର ନାମ ପରିବର୍ତ୍ତନ ପାଇଁ ସମ୍ମତି ଦେଇନଥିଲା। ଏହି କାରଣରୁ ବିବାଦ ଆହୁରି ବଢ଼ିଲା। ଉଦ୍ଘାଟନର କିଛି ଦିନ ପରେ ମେ 2025ରେ ମନ୍ଦିର ପରିସରରୁ ଜଗନ୍ନାଥ ଧାମ ଲେଖା ସାଇନବୋର୍ଡ ହଟାଯାଇଥିଲା, କିନ୍ତୁ ସେତେବେଳେ ଏହାକୁ ସ୍ଥାୟୀ ନିଷ୍ପତ୍ତି ବୋଲି ଘୋଷଣା କରାଯାଇନଥିଲା। ପ୍ରାୟ ଏକ ବର୍ଷ ଧରି ବିବାଦ ଚାଲିଥିଲା। ଓଡ଼ିଶାର ବିଭିନ୍ନ ସଂଗଠନ, ସେବାୟତ ଓ ଭକ୍ତମାନେ ଲଗାତାର ବିରୋଧ କରୁଥିଲେ। ଜୁନ୍ 2026ରେ ପଶ୍ଚିମବଙ୍ଗର ନୂଆ ବିଜେପି ସରକାର ଏହି ବିବାଦର ସମାଧାନ କରିଥିଲେ। ସରକାର ଘୋଷଣା କରିଥିଲେ ଯେ ଦୀଘା ମନ୍ଦିରର ନାମରୁ ଧାମ ଶବ୍ଦ ହଟାଯିବ। ପରେ ଏହା ଓଡ଼ିଶାର ଅନେକ ଲୋକ ସ୍ୱାଗତ କରିଥିଲେ। ଜଗନ୍ନାଥ କେବଳ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର ନୁହେଁ, ସେ ସମଗ୍ର ବିଶ୍ୱର ଭକ୍ତଙ୍କ ଆରାଧ୍ୟ ଦେବତା। କିନ୍ତୁ ପୁରୀ ଜଗନ୍ନାଥ ଧାମର ଐତିହାସିକ ଏବଂ ଧାର୍ମିକ ପରିଚୟକୁ ନେଇ ଭକ୍ତମାନଙ୍କର ଭାବନା ଅତ୍ୟନ୍ତ ଗମ୍ଭୀର। ସେହି କାରଣରୁ ଧାମ ଶବ୍ଦକୁ ନେଇ ଏତେ ବଡ଼ ବିବାଦ ଦେଖାଯାଇଥିଲା। ବନ୍ଧୁଗଣ, ଦୀଘା ଜଗନ୍ନାଥ ଧାମ ମନ୍ଦିରରୁ ଧାମ ଶବ୍ଦ ହଟିବା ଘଟଣାର ଉପରେ ଆପଣଙ୍କର ମତ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।